ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେତିକି ଚଳଚଞ୍ଚଳ ରହୁଛି ରଥଖଳା ଏବଂ ତାରି ଭିତରେ ମହାପ୍ରଭୁ ବିଶ୍ୱ ନିୟନ୍ତ୍ରକ ରଥ ନିର୍ମାଣ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେହି ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ। ଏବଂ ବିଶେଷ ଭାବେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଏବଂ କାହିଁକିନା ଦେଖନ୍ତୁ ଯେତିକି ତାତି ବଢ଼ୁଛି ସେତିକି ମଧ୍ୟ କାମ ବଢ଼ିବାର ଲାଗିଛି, ତାତିକୁ ଖାତିର ନାହିଁ ବିଶ୍ୱକର୍ମା ସେବାୟତଙ୍କର, ଭୋଇ ସେବାୟତଙ୍କର। ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ଯିଏକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ, ଯିଏକି ନରସିଂହ ମହାପାତ୍ର ଅଛନ୍ତି ଏବଂ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ତ ପ୍ରଥମତଃ ନରସିଂହ ମହାପାତ୍ରଙ୍କ ପାଖକୁ ଯିବା, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେତିକି ରଥଯାତ୍ରା ନିକଟତର ହେଉଛି ସେତିକି ମନ ଭିତରେ ଗୋଟେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଗୋଟେ ଜୋଶ ଆସିଯାଉଛି ଏବଂ ଆମେ ଦେଖୁଛୁ ଏହି ବୟସରେ ମଧ୍ୟ ରଥ ନିର୍ମାଣ କରୁଛନ୍ତି ଏବଂ ମୁଖ୍ୟ ଯେଉଁ ବିଶ୍ୱକର୍ମାର ମଧ୍ୟ ଅଭିନୟ ଲିଭାଉଛନ୍ତି ଆପଣ। ମୋ ନାଁ ନୃସିଂହ ମହାପାତ୍ର, ମୁଁ ଚାଉଧ୍ୱଜ ରଥର ମୁଖ୍ୟ ମହାରଣା। ଏହି ମୁଖ୍ୟ ମହାରଣା ରୂପରେ ହିସାବରେ ମୁଁ ବର୍ତ୍ତମାନ 96 ମସିହାରୁ ମୁଁ ବର୍ତ୍ତମାନ କାମ କରି ଆସିଲିଣି। ଆଜି 2024 ହେଲା, 2024 96ରେ ମୁଁ ଦାରୁ କାମ କରିବାକୁ ମହାପ୍ରଭୁଙ୍କ ନିର୍ମାଣ କରିବାକୁ ଯାଇଥିଲି ଜାଗ। 2015 ମଧ୍ୟ ବନଜାଗକୁ ଯାଇ ସେଠୁ ଆସି ପୁଣି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିବାକୁ ମହାପ୍ରଭୁ ଆଦେଶ ଦେଇଥିଲେ। ନରସିଂହବାବୁ, ରଥଖଳାରେ କ'ଣ କାମ ଚାଲିଛି ଏବଂ କିଭଳି ତାର ରଥ ପରେ କିଛି କାମ ଆମର ନାହିଁ ଆଜ୍ଞା। ଏ ରଥ ସରିଲା ଆମେ ଘରେ ବେକାରରେ ପଙ୍ଗୁ ହେଇକି ବସିଲୁ କେଉଁଠି। ଆମକୁ ତା 67-75 ବର୍ଷ ବୟସ ହେଲା, ପର ଦ୍ୱାର ଯାଇକରି ଆମର କାମ କରିବା ଘର ପର ଦ୍ୱାର ଖାଟିବାକୁ। ରଥଖଳାରେ କ'ଣ କ'ଣ କାର୍ଯ୍ୟ ଚାଲିଛି? ରଥଖଳାରେ ବର୍ତ୍ତମାନ ଆମର ସବୁତକ ଫୁମ୍ବ ସରି ଚକ ବର୍ତ୍ତମାନ ସରିବା ପର୍ଯ୍ୟାୟରେ ବସିଛି। ଆଉ 3ଟା ଚକ ଆମର ବାକି ଅଛି, ଚାକର ମଧ୍ୟ ବାକି ଅଛି, ଆଉ ଗୁଜ କୋଡ଼ୁକା ଏଗୁଡ଼ା ସବୁ ହଣାହଣି ହେଇକି ସବୁ ସରିଯାଇଛି। ତାପରେ ଭୋଇ ସର୍ଦ୍ଦାର ଆମର ରବି ଭୋଇ, ଇଏ ଆମର ହେଲା ଭୋଇମାନଙ୍କ ଉପରେ ସର୍ଦ୍ଦାର, ଇଏ ଆମକୁ ସବୁ କାଠ ଯେଉଁଠି ଯେତେବେଳେ ଯାହା ଦରକାର ସିଏ ଆମକୁ। ବୟସ ଆସି ଏତେ ପହଞ୍ଚିଲେଣି, ତାର ଭିତରେ ଏତେ ବୟସରେ ମଧ୍ୟ ମହାପ୍ରଭୁଙ୍କ କାମକୁ ଆପଣ ଛାଡ଼ୁନାହାନ୍ତି? ଏ କାମ ଛାଡ଼ିବାକୁ ମୋର ଇଚ୍ଛା ନୁହଁ, କାରଣ ଏଇ କାମ ସହିତ ଜନ୍ମ ପାଇଛୁ, ଭଗବାନ ଜନ୍ମ ଦେଇଛନ୍ତି ଶ୍ରୀକ୍ଷେତ୍ର ଭିତରେ। ଏ ଶ୍ରୀକ୍ଷେତ୍ରରେ ମହାବାହୁ ବର୍ଷାଗୁରୁଙ୍କ ଭୁଜ ତଳେ ଆମେ ଅଛୁ, ଆମେ ଏଇଭଳି ଅବସ୍ଥାରେ କାମ କରୁଛୁ ଯେମିତି ଏମିତି ମୁଁ ସଦା ଯାଉଛି, ଏମିତି ଦିନ ରାତି 24 ଘଣ୍ଟା ଏଇ ମହାପ୍ରଭୁଙ୍କର କାମ ଚାଲିଥାଉ। କିଛି କଷ୍ଟ ଆସେନି, ଦେହ ଅସୁସ୍ଥ କିଛି କିଛି 2 ମାସ ଯାକ ମୋର ଖାଇବା ପିଇବା ସବୁ ବନ୍ଦ, ଭକ୍ତ ନିବାସରେ ଖାଇବା ଲୁଟୁଛି, ଦୁନିଆ ଲୋକ ଯାଇ ଖାଉନି, କିନ୍ତୁ ମୋର ଖାଇବାକୁ ଅନିନି କେବଳ ରବି ବହି ଅଛନ୍ତି ଆମେ ଆଲୋଚନା କରିବା। ରବାବୁ, କାର୍ଯ୍ୟ କେମିତି ଚାଲିଛି ରଥକାର୍ଯ୍ୟ? ଜୟ ଜଗନ୍ନାଥ। 3 ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି, କାହିଁକି ନା ଆମେ 39ଟା ସିଙ୍ଗଡ଼ା ବାଡ଼େଇକି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଆଉ 3 ଗୋଟି ସିଙ୍ଗଡ଼ା ରହିଛି, ଯେମିତି ସିଙ୍ଗଡ଼ା ପ୍ରଥମେ ବାଡ଼ିଆରେ ମୋର ଅନୁକୂଳ ଥାଏ ଏବଂ ଶେଷରେ ବି ମା ଚର୍ଚ୍ଚିଆଙ୍କ ପାଖରେ ପଣା ଏବଂ ମାଜଣା, ଏବଂ ସେହିଦିନ ବି ଆମର ମାଜଣା ଥାଏ ପଣା ଥାଏ, ସିଙ୍ଗଡ଼ା ଶେଷ ହୋଇଥାଏ। ଏବେ ସୁଦ୍ଧା 30ଟା ପରେ ଚକ ବି କାର୍ଯ୍ୟ ଶେଷ ହୋଇସାରିଛି, 39ଟା ସିଙ୍ଗଡ଼ା ବାଡ଼ିଆ ହେଇକି ଦିଆସରିଛି ମହାରଣା ସେବକମାନଙ୍କୁ। ଏପଟେ ବିନ୍ଧ କାର୍ଯ୍ୟ ଚାଲିଛି, ଯେଉଁଟାକି ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି, ସେପଟେ ବି ନିରାଡ଼ି ଏବଂ ମୁହାଁଟ ପାସ ମୁହାଁଟ ଏ କାଠ ବି ଆମେ ଯୋଗାଇ ସାରିଛୁ, ସେ ବି ଚୌପଟ କାର୍ଯ୍ୟ ଚାଲିଛି। ସାନ ଉଛୁଳା ଚକ ଅଖ ଯେଉଁଟାକି ତାକୁ ବି ଆମେ ମହାରଣା ସେବକମାନଙ୍କୁ ଚାଳିରେ ଯୋଗାଇ ସାରିଛୁ, ସିଏ ବି ଆମର ବୋଳା କାର୍ଯ୍ୟ 3 ରଥର ଚାଲିଛି। ତାରି ଭିତରେ ଦେଖନ୍ତୁ ରଥ କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, ତାର ପଟେ ମହାପ୍ରଭୁଙ୍କର ରଥଯାତ୍ରା ଗୋଟେ ନିକଟତର ହେଉଛି, ମନ ଭିତରେ ଗୋଟେ ଉତ୍ସାହ ଅଛି କି ଯେତେ ନିକଟତର ହୁଏ ରଥ କାର୍ଯ୍ୟ ସେତିକି ଗୋଟେ ମନ ଭିତରେ ବେଶ ମନରେ ବହୁତ ଆନନ୍ଦ ଥାଏ, କାହିଁକିନା ଯେଉଁଥିପାଇଁକା ଆମେ ଇଏ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛି, ସେ ଯେତେବେଳେ ଆସିକି ରଥ ରୂଢ଼ ହେବେ ମନରେ ଆନନ୍ଦ ରହିବନି ଆଉ କ'ଣ ରହିବ, ମନରେ ଅନେକ ଆନନ୍ଦ ଯାହା ପାଇଁକା ଆମେ ହବିଷର୍ଣ୍ଣରେ ରହିଛୁ, ଯାହା ପାଇଁକା ଏତେ ଅକ୍ଷୟ ତୃତୀୟରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷର୍ଣ୍ଣରେ ରହିକିରି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛୁ, ମହାପ୍ରଭୁ ଭିତରେ ରଥ ରୂଢ଼ ହେବେ ୟାଠୁ ଆନନ୍ଦ ଭଳିକି ଆଉ କିଛି ନାହିଁ। ପକ୍ଷେ ବିଶ୍ୱ ନିୟନ୍ତକ ପାଇଁ କାମ କରିବା ଇଏ ଗୋଟେ ଡିଆର ଥାଏ ଏବଂ ଯାହାକୁ ନେଇକି ଏତେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ, ସମସ୍ତେ ନିଷ୍ଠାର ସହିତ ମହାପ୍ରଭୁଙ୍କର ଏହି ସେବା କରିଥାନ୍ତି ଏବଂ ଯାହାର ଆମେ ଦେଖୁଛେ ଏଠି ଯେ କିଭଳି ଭାବରେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କର ଏହି ରଥ ନିର୍ମାଣ କାର୍ଯ୍ୟରେ। ବିଶେଷ ଭାବେ ରଥଯାତ୍ରା ଯେତିକି ନିକଟତର ହେଉଛି ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ହେଉଛି ଏବଂ କାମ ମଧ୍ୟ ସେତିକି ଅଗ୍ରଗତିରେ ବଢ଼ି ଚାଲିଛି ଏବଂ ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଏହି ବିଶ୍ୱକର୍ମା ସେବାୟତମାନେ।